ଭାରତୀୟ ରାଜନୀତିରେ ନବୀନ ହେଉଛନ୍ତି ଜଣେ ଧୂରିଣ ବିଚକ୍ଷଣ ରାଜନେତା। ବାହାରକୁ ଅତି ସାଧାରଣ ଏବଂ ସରଳ ମଣିଷ ଭାବେ ଦୃଶ୍ୟମାନ ହେଉଥିବା ନବୀନ ବାବୁ କିନ୍ତୁ ରାଜନୈତିକ ଗୁଟି ଚଳାଇବାରେ ଧୁରନ୍ଧର। ନବୀନ ବାବୁଙ୍କର ଅନ୍ୟତମ ସଫଳ ରଣନୀତି ହେଉଛି ସେ କେନ୍ଦ୍ରୀୟ ଯୋଜନାକୁ ଅପହରଣ କରି ନିଜ ନାମରେ ବ୍ରାଣ୍ଡିଂ କରିବାରେ ମାହିର। ୟୁପିଏ ସରକାର ସମୟରେ ଟଙ୍କିକିଆ ଚାଉଳ ହେଉ କି ଏବେକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସବୁ ଯୋଜନାରେ ବିଜୁ ଷ୍ଟାମ୍ପ ମାରି ନିଜେ ରାଜ୍ୟ ସରକାର ଦେଉଥିବା ପ୍ରଚାର କରିବାରେ ସିଦ୍ଧହସ୍ତ ନବୀନ ବାବୁ। ଭାରତୀୟ ରାଜନୀତିରେ ଷ୍ଟ୍ରାଟେଜି ମାଷ୍ଟର ଚାଣକ୍ୟଙ୍କୁ ପଛରେ ପକାଇବାରେ ଦକ୍ଷ ନବୀନ ବାବୁ ଏବେ ବିଜେପିର ହିନ୍ଦୁତ୍ୱ ରାଜନୀତିକୁ ଛଡ଼ାଇ ନେଲେ। ତାର ଉଦାହରଣ ହେଉଛି ପୁରୀ ପରିକ୍ରମା ପ୍ରକଳ୍ପ। କୁହାଗଲା ପୁରୀରେ 2019ରେ ଫନିର ତାଣ୍ଡବ ଯୋଗୁଁ ଘଟିଥିବା ଦୁର୍ଦ୍ଦଶା ନବୀନ ବାବୁଙ୍କୁ ବିଚଳିତ କରିଥିଲା। ତା ସହିତ ଶ୍ରୀମନ୍ଦିରକୁ ଆବରି ବସିଥିବା ଦୋକାନ ବଜାର ମନ୍ଦିର ପ୍ରତି ବାଧା ସୃଷ୍ଟି କରୁଥିଲା। ମୁଖ୍ୟମନ୍ତ୍ରୀ ଏସବୁ ଦେଖି ଦୁଃଖ ପ୍ରକାଶ କରିଥିଲେ। ମହାପ୍ରଭୁଙ୍କ ଆଜ୍ଞା ହେଲା, ସେଇଠୁ ଆରମ୍ଭ ହେଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା। ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଏହି ପ୍ରକଳ୍ପକୁ ସାକାର ରୂପ ଦେବାକୁ ସାରଥି ସାଜିଲେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିରକୁ ସୌନ୍ଦର୍ଯ୍ୟକରଣ ପାଇଁ ନବୀନ ବାବୁଙ୍କର ଏହା ଏକ ମହତ କାମ ନିଶ୍ଚିତ। କିନ୍ତୁ କଥାଟିକୁ ଗଭୀର ଦୃଷ୍ଟିରେ ଦେଖିଲେ ଆଉ ଗୋଟିଏ ଗହନ କଥାକୁ ଏଡ଼ାଇ ଦିଆଯାଇ ନପାରେ। ତାହା ହେଉଛି ଶହ ଶହ ବର୍ଷ ଧରି ରାମ ମନ୍ଦିର ଏବଂ ବାବ୍ରି ମସଜିଦକୁ ନେଇ ଚାଲିଥିବା ବିବାଦର ଆଇନଗତ ସମାଧାନ ହେଲା। 2020 ଅଗଷ୍ଟ 5ରେ ଅଯୋଧ୍ୟାରେ ବହୁ ପ୍ରତୀକ୍ଷିତ ରାମ ମନ୍ଦିରର ଶିଳାନ୍ୟାସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ। ଯେତେବେଳେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସାରା ଦେଶରେ ରାମମୟ ହୋଇଉଠିଲା। ଆଉ ଏହି ଭକ୍ତିଭାବକୁ ଅଧିକ ତୀବ୍ର କରିବା ପାଇଁ ହିନ୍ଦୁତ୍ୱର ଧ୍ୱଜା ଧରି ବିଜେପି ଇନ୍ଧନ ଯୋଗାଇଲା। ସବୁଠୁ ଶୁଭିଲା ଜୟ ଶ୍ରୀରାମ ନାରା। ଆମର ଏଠି ମନ୍ଦିର ଭାବାବେଗ ସହ ଭୋଟ ବ୍ୟାଙ୍କ ଜଡ଼ିତ, ତାକୁ ନେଇ ରାଜନୀତି ହେବା କିଛି ଗୋଟେ ନୂଆ କଥା ନୁହେଁ। ତେଣୁ ରାମ ମନ୍ଦିର ନିର୍ମାଣ ଆରମ୍ଭରୁ 24 ଇଲେକ୍ସନ୍ ପାଇଁ ବିଜେପି ତାର ମିଶନ ପକ୍କା କରିଦେଲା। ତେଣୁ ଅଯୋଧ୍ୟାର ପବନ ନିଶ୍ଚିତ ସାରା ଦେଶରେ ବହିବ, ଏକଥା ରାଜନୈତିକ ତ୍ରିକାଳଦର୍ଶୀ ନବୀନ ବାବୁଙ୍କ ମନକୁ ନିଶ୍ଚିତ ଆସିଥିବ। ତାକୁ ମୁକାବିଲା ପାଇଁ ବୋଧହୁଏ ନବୀନ ବାବୁ ଆଇଡ଼ିଆ ଖୋଜୁଥିଲେ। ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ଏବଂ ସବୁଠାରୁ ଦୁର୍ବଳତା ଥିବା ଶ୍ରୀମନ୍ଦିର ଉପରେ ନଜର ପଡ଼ିଥାଇପାରେ, ମନକୁ ଆସିଥିବ ପରିକ୍ରମା ପ୍ରକଳ୍ପ। ନବୀନ ବାବୁ 2021 ନଭେମ୍ବର 24ରେ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ କଲେ। ବିରୋଧ ହେଲା, କିନ୍ତୁ ପ୍ରକଳ୍ପ ଅଟକିଲାନି। ଆଉ ଏପଟେ ଭବ୍ୟ ରାମ ମନ୍ଦିରର 22 ତାରିଖରେ ପ୍ରତିଷ୍ଠା ଖବର ଆସିବା ପରେ ତୁରନ୍ତ ଶ୍ରୀମନ୍ଦିର ଖବର ଆସିଲା। ରାମ ମନ୍ଦିର ପ୍ରତିଷ୍ଠା ପୂର୍ବରୁ 17 ତାରିଖରେ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ଘୋଷଣା ହେଲା। ପ୍ରକଳ୍ପ ପାଇଁ ଜାତୀୟ ସ୍ତରଠାରୁ ଆରମ୍ଭ କରି ଆଞ୍ଚଳିକ ସ୍ତରରେ ମିଡ଼ିଆରେ ପ୍ରଚାର ଛାଇ ହୋଇଗଲା। ଅର୍ପଣ ରଥ ବୁଲିଲା, ରଥରେ ଜଗନ୍ନାଥ, ନବୀନ ଏବଂ ପାଣ୍ଡିଆନଙ୍କ ଫଟୋ ରହିଲା। ଗୁଆ ଚାଉଳ ଆସିଲା, ଆଉ ଗାଁ ଗାଁରେ ଜୟ ଜଗନ୍ନାଥ ନାରାରେ ଭାବମୟ ଭକ୍ତି ପରିବେଶ ସୃଷ୍ଟି କରାଗଲା। ଏଥିପାଇଁ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦିଆଗଲା। ଗୋଟେ ପ୍ରକାର କହିବାକୁ ଗଲେ ଅଯୋଧ୍ୟାରୁ ଓଡ଼ିଶାବାସୀଙ୍କ ଧ୍ୟାନକୁ ମୁଡ଼ି ଦେଇ ଅର୍ପଣ ରଥକୁ କେନ୍ଦ୍ରୀଭୂତ କରାଗଲା। ନିଜେ ନବୀନ ବାବୁ ଖଣ୍ଡୁଆ ପାଟ ପକାଇ ଗେରୁଆମୟ ହେଲେ। ରାଜା ଇନ୍ଦ୍ରଦିନଙ୍କର ସପନ ପୂରଣ କରିଲେ ନବୀନ, ରାଜା ଇନ୍ଦ୍ରଦିନଙ୍କର ସପନ ପୂରଣ କରିଲେ ନବୀନ। ଯାହା ବି ହେଉ, ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣର ନବକଳ୍ପର ହେଲା, ଆଉ 24 ନିର୍ବାଚନ ବିଜୟ ମଧ୍ୟ ସୁରକ୍ଷିତ ହେଲା। ଏମିତି ବି ଇଡି ସିବିଆଇ ଏକ୍ସପ୍ରେସ୍ ଓଡ଼ିଶାରେ ଦୁର୍ଘଟଣାଗ୍ରସ୍ତ। ମଜାର କଥା ହେଉଛି, ଯେଉଁ ମୋଦି ଏବଂ ଅମିତ ଶାହା ନିଜକୁ ସବୁଠାରୁ ହିନ୍ଦୁତ୍ୱର ବ୍ରାଣ୍ଡ ଆମ୍ବାସାଡର ପ୍ରଚାର କରୁଥିଲେ, ତାକୁ ମଧ୍ୟ ଅପହରଣ କରିନେବାରେ ନବୀନଙ୍କର ଏତେ ବଡ଼ ପରିକଳ୍ପନା ହିଁ ମାଷ୍ଟରଷ୍ଟ୍ରୋକ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାଇଭ୍।